ଆଜ୍ଞା ନମସ୍କାର। ମୁଇଁ ସଞ୍ଜୟ ପ୍ରଧାନ ହରଫ ସନୁ ବନ୍ଦାବତ। ମୋର ଗୁରୁ ମତେ ଶ୍ରୀଯୁକ୍ତ ଗୋପବନ୍ଧୁ ସାଣ୍ଡଙ୍କର ଶିକ୍ଷାରୁ ମୁଇଁ ଯେନ୍ଟା ଟିକେ ଶିଖିଛେ ଟିକେ ଗାଇକିନା ଝଲକ ଟିକେ ଶୁଣେଇ ଦଉଛେ ଆଜ୍ଞା। କୋ ଅକ୍ଷରରେ ନାମ କୋମଳା ମାମୁ ନାମ କୋମଳା ଗୋ ଖୋ ଅକ୍ଷରରେ ଖଞ୍ଜୁଣି ଡୋଳା ଖଞ୍ଜୁଣି ଡୋଳା ଖଞ୍ଜୁଣି ଡୋଳା ଗୋ ଗୋ ଅକ୍ଷରରେ ଗଜ ଗମନି ଗୋ ଅକ୍ଷରରେ ଗଜ ଗମନି ମାମୁ ଗଜ ଗମନି ଗୋ ଘ ଅକ୍ଷରରେ ଘନର୍ଜ ଘନି ଗୋ ମୋ ଅକ୍ଷରରେ ନାମଟି ଉମା ମାମୁ ନାମଟି ଉମା ଗୋ ଚକ୍ଷରରେ ନାମ ଚନ୍ଦ୍ରମା ଗୋ ଛକ୍ଷରରେ ନାମ ଛନକି ଛକ୍ଷରରେ ନାମ ଛନକି ମାମୁ ନାମ ଛନକି ଗୋ ଯକ୍ଷରରେ ନାମ ଜାହାନକୀ ଗୋ ଏହି ପରିଣାମ କହିବି କେତେ ଏହି ପରିଣାମ କହିବି କେତେ ମାମୁ କହିବି କେତେ ଗୋ ଆକାଶରେ ତାରା ମୋର ଅଛନ୍ତି ଯେତେ ଗୋ ଆଜ୍ଞା ମାନେ ଇ ଗୀତକେ ଲାଇଭ୍ ସବସ୍କ୍ରାଇବ୍ করবে যেহেতু পুରୁଣା ଗାନା আমার ସାଧବ କ୍ଷତି ଗୀତକେ ଆଜ୍ଞା ସବେ ଟିକେ ଦେଖୁନ୍ ଦଣ୍ଡର ଟିକେ ମର୍ଯ୍ୟାଦା ଟିକେ ପଳେଇ ଗଲାନ ଦଣ୍ଡ ଗୀତକେ ଆମେ ପାସରି ଦଉଛୁ ଟିକେ ପୁରୁଣା ସ୍ୱର ଲେହ ମାରିକିନା ଆମର ସହିତ ଗୋପବନ୍ଧୁ ସାଣ୍ଡଙ୍କର ଶିକ୍ଷାରେ ଯାହା ବି ଆମେ ଗାଉଛୁ ଟିକେ ଆଜ୍ଞା ଦେଖବେ ଦଣ୍ଡ ନାଚ ଟିକେ ଅଣ୍ଟା ଲଙ୍ଗିନା ନାଇବେ ଆଜ୍ଞା ଯିଏ ଲେଡ଼ିଜ୍ ପର୍ସନ୍ ବାହାରୁଛେ ଫିମେଲ୍ ପାର୍ଟରେ ଟିକେ ନାଚଲେ ଭଲ ହେବା ଦଣ୍ଡ ଆଜ୍ଞା ଗୋଟେ ପୁରୁଣା ଦଣ୍ଡ ଦଣ୍ଡ ସମ୍ରାଟ ରସିକ ସାହୁଙ୍କର ଶିକ୍ଷାରୁ ବି ଆମେ ଯାହା ବି ଟିକେ ନଚେ ହଉଛୁ ଟିକେ ଦଣ୍ଡକୁ ଆଜ୍ଞା ଅଣ୍ଟା ଲଇକିନା ଯେହେତୁ ଫିମେଲ୍ ପାର୍ଟି ଅଣ୍ଟା ଲଇକିନା ନାଚଲେ ଭଲ ହେବା ଦେଖୁନ ଆଜ୍ଞା ଦଣ୍ଡ ଗୀତକୁ ଟିକେ ଲାଇକ୍ ସବସ୍କ୍ରାଇବ୍ କରିବେ।